ଜଲପରି ଏଇଠି ବସିଛନ୍ତି। ଅଶୋକ ସାର୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ମୋର ଦୋସ୍ତର ଗୋଟେ ଭିଡ଼ିଓ କରିବାକୁ ଇଚ୍ଛୁକ ମନେ କଲା। ତେଣୁ ଏଇ ଯେଉଁ ଆମର ଆପଣମାନେ ଦେଖିଥିବେ ଖାଣ୍ଟି ଓଡ଼ିଆ ଟୋକାରେ ଏଇ ଗୋଟେ ଜଲପରି ହେଇଥିଲା, ହେଲା ସେ ସହିତ ଜାଲ ଫାଲରେ ପଡ଼ିକି। ଜଲପରା ଭାଇ, ତମେ ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ ମାନୁନା, ଜଲପରାକୁ ଜଲପରି କହୁଛ। ଓ ଜଲପରି ହେଇଥିଲା। ହଁ। ଓ ଜଲପରି ଜଲପରା ହେଇଥିଲା, ହେଲା ଏ ପୁଅଟା ତ କି ଝିଅଟା ମୁଁ ବି ଜାଣିପାରିବି। ଜଲପରା ହେଇଥିଲା, ହଉ ଛାଡ଼, ଜଲପରା ହେଇଥିଲା। ବର୍ତ୍ତମାନ ସେ କମ୍ପ୍ୟୁଟର ଲାପଟପ୍ ଧରିକି ଦେଖୁନା କ'ଣ କଲାନି ଟୋକାଟା। ଖାଲି କହୁଛି ମୁଁ ଖେଳ କରିବି। କ'ଣ କରିବି କହିଲ, କହୁନା କ'ଣ କରିବ? ପୁରା ଶହେ ଶହେରେ ଖେଳ ହବ, ଖେଳ ଅଲଗା ପ୍ରକାର। କି ଖେଳ କରିବ କହ? କଣ କରିବା ଭାଇ, ଯାହା ପଢିଲା ବେଳକୁ ଚାକିରି ନାହିଁ। ଆଚ୍ଛା। ସବୁ ସବୁଆଡୁ ଖେଳ ଅଲଗା ପ୍ରକାର ଗଲା ବେଳକୁ ଖେଳ ଓଲଟି ପଡୁଛି ଟୋଟାଲ। ସବୁ ଖେଳ corruption ହେଇଯାଉଛି, ହେଇପାରୁନି। କଣ କରିବା ମୁଁ ଜାଣିପାରୁନି। କ'ଣ କରିବ ଭାଇ? IT ଆଡକୁ ଆଇଲା ବେଳକୁ ବି ନାହିଁ, ପୁଣି ସେ ହାଇସ୍କୁଲ ଟିଚର ଆଡକୁ ଭାବୁଛି ପଢିବି, ଆଉ କଣ କରିବି? ତମେ ଦର୍ଶକ ମାନେ କହିବେ କଣ କରିବ? ଆପଣ ମାନେ କମେଣ୍ଟରେ ଜଣାନ୍ତୁ କଣ କଲେ ଠିକ ହବ। ନିଶ୍ଚିନ୍ତ ନିଶ୍ଚିନ୍ତ। ମାନେ ଭାଇ ମୋର ହାଇସ୍କୁଲ ପାଇଁ ପ୍ରିପେୟାର ହେଉଥିଲେ, ଅନଫର୍ଚୁନେଟଲି 0.5ରୁ କଟିଗଲେ। ଆଉ ବର୍ତ୍ତମାନ ସେ IT sector କାମ କରୁଥିଲେ। IT sector job କ'ଣ ଛାଡ଼ି ମନ ଇଚ୍ଛା ହେଲା ଛାଡ଼ିଦେଲେ। ପୁଣି ଆଇଛନ୍ତି ଟିଚର ଲାଇନ୍, କହିଲେ ଟିଚର ଲାଇନ୍ ରେସ୍ପେକ୍ଟ ଜବ୍। ତେଣୁ ପୁଣି ଆଇଛନ୍ତି, ପୁଣି ଷ୍ଟାର୍ଟିଂ କରିବାକୁ ଚାହିଁଲେଣି। କ'ଣ ଷ୍ଟାର୍ଟିଂ ଦେଖିବା। କଲେ କ'ଣ ଭାବୁଛନ୍ତି କ'ଣ? ମୁଁ କନଫ୍ୟୁଜ ହେଇଯାଉଛି, ସେଥିପାଇଁ ଏପଟେ ଲାପଟପ୍ ରଖିଛି IT ପାଇଁ। ଆଜ୍ଞା। ଆଉ ଏପଟରେ ଖାତା ଫାତା ରଖିଛି, ଟିଚରସିପ ପାଇଁ ପଢାପଢି କରୁଛି। ଆଉ ତାହେଲେ ତମର ଡୁଆଲ ନୋଟ ଫୋଟ ବନେଇ ସବୁ। ତାମାନେ ତମର ଡୁଆଲ ମେମୋରି ଆଉ ଡୁଆଲ, ଆଉ ଯାହା ହବ ଗୋଟେ ଆଉ ଦେଖିବା। ଏକୁଳ ଆଉ ଗୋଟେ ଆଡୁ ପଢିଲା ବେଳକୁ ହଉନି, ଦି ଆଡୁ ପଢିବା, ଯୁଆଡେ ହବ। ଆଉ କଣ କରିବା? ଏକୁଳ ନହେଲେ ସେକୁଳ, ଆଉ ଲାଷ୍ଟ ମଝିରେ ଡୁବିକି ମରିବ ଆଉ। ହଁ, ଯାହା ହବ ଦେଖାଯିବ ଆଉ। ଲାଷ୍ଟ ୟୁଟ୍ୟୁବ ଚ୍ୟାନେଲ କରିବି ଆଉ। ଆଉ ଜଣେ ଭାଇ ଦେଖିବ ପୁରା ଭାରି ହତାଶାରେ ପଢୁଛନ୍ତି ଓ ନୁଚି ମୁଁ ପଡୁଛନ୍ତି। କାଇଁ ଦେଖିବ? ଇଏ ଭାଇ ଭାରି ଭାରି ହତାଶ, ଜିକେ ପଢୁଛନ୍ତି ନୁହଁ? ହଁ। ହଁ, ଭାଇ ମୋର ଜିକେ ପଢୁଛନ୍ତି। ଟିକେ ମୁହଁ ଦେଖ ତ ନାହିଁ, ଦେଖନ୍ତୁ ଏଇ ଭାଇ। ଏଇ ଛାଡ଼। ହଁ, ରେକର୍ଡିଂ ହେଇନି। ଭଲ ହେଇଛି, ହେଇଛି। ଚାଲିଛି। ହ୍ୟାଲୋ ଗାଏଜ୍, ଅଶୋକ ସାର୍ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ସେ ଆଉ କଣ କଣ ଭିଡ଼ିଓରେ ପକେଇବେ। ଆପଣମାନଙ୍କୁ ଯୋଉଟା ଭଲ ଲାଗିବ ସେଇଟା କମେଣ୍ଟରେ କମେଣ୍ଟ କଲେ ଆମେ ନିଶ୍ଚିନ୍ତ ଭାବରେ ଆପଣଙ୍କ ପାଇଁ ସେ ଭିଡ଼ିଓଟା ଆଣିବୁ। ଆଉ ଆପଣ ଦେଖନ୍ତୁ, ଇଏ ହେଉଛନ୍ତି ଜଲପରା। ଅଶୋକ ସାର୍ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସାଙ୍ଗେ ସାଙ୍ଗେ ଖାଣ୍ଟି ଓଡ଼ିଆ ଟୋକା ୟୁଟ୍ୟୁବ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରି ଆମକୁ ନୋଟିଫିକେସନ ବେଲ୍ ଆଇକନଟିକୁ ଦବେଇ ଦେଇ ଅଶୋକ ଭାଇକୁ ଜିଙ୍ଗା ଲାଗଲା କରନ୍ତୁ। ଆଉ ଖାଣ୍ଟି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଦେଖିବେ ବହୁତ ଭଲ ଚ୍ୟାନେଲଟି। ରୋମାଣ୍ଟିକ ଚ୍ୟାନେଲ ଥିଲା କିନ୍ତୁ ଆପଣମାନେ ସପୋର୍ଟ କଲେନି, ସେଥିପାଇଁ ଆମେ ଟିକେ ବନ୍ଦ କରିଦେଇଛୁ ଚ୍ୟାନେଲ। ଜବ୍ ଫବ୍ ନାଗିଛୁ, ଯାହା ହେଲା ପରେ ଦେଖିବା ଆଉ ଯାହା ହବ। ସପୋର୍ଟ କଲେ ଚଳିବ, ଜବ୍ ହେଲା ପରେ ଆଉ ଟେନସନ ନାହିଁ, ଖାଲି ଭିଡ଼ିଓ ପଡି ଚାଲିବ। ସପୋର୍ଟ କଲେ ଚଳିବ, ନ କଲେ ବି ଚଳିବ, ଭିଡ଼ିଓ ପଡି ଚାଲିବ। ନା ନା, ଭାଇମାନେ ମୋର ସେମିତି ନୁହେଁ, ସେମିତି କୁହନି। ଭାଇମାନେ ସପୋର୍ଟ କରିବେ, ବହୁତ ଭଲ। ତେଣୁ ଆଜି ପାଇଁ ଏତିକି। ଭାଇଙ୍କର ମନ ଦୁଃଖର ଯୋଉ କାହାଣୀ, ବେଦନା ଥିଲା ଅନ୍ତର ଭିତରେ। ଚଷମାଟା ଓହ୍ଲେଇ କାନ୍ଦିବି। କାନ୍ଦି ପକଉଛନ୍ତି। ନା ନା ନା, ଥାଉ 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 ଥାଉ, ଚଷମା ଥାଉ, ଚଷମା ଥାଉ। ସହଜ ତ ଦି ଆଖି, ପୁଣି ଲଗେଇଛ ଦି ଆଖି, ଚାରି ଆଖି, ଏପଟେ ଲାପଟପ୍ ଏପଟେ ବହି, ଆଉ ଏମିତି ସିଷ୍ଟମ ଚାଲିଛି। ଆଉ କ'ଣ କରିବା? ଏ ତ ବେକାରୀ ତ ବର୍ତ୍ତମାନ ମାଡ଼ି ସାରିଲାଣି ସାରା ଓଡ଼ିଶାରେ। ଓଡ଼ିଶାରେ ଭାଇ ରାଜନୀତି ଯାହା ଚାଲିଛି ବର୍ତ୍ତମାନ ତ ଆପଣମାନେ ଜାଣିଥିବେ, ଆମେ କହିବାକୁ ଆମେ ଇଚ୍ଛୁକ ମନେ କରୁନୁ। ତେଣୁ ଦେଖିବା, ଆମେ ଆମ କର୍ତ୍ତବ୍ୟରେ ରତ, ଦେଖାଯାଉ ଯାହା ହବ ଆଉ। ହୁଁ, ଧନ୍ୟବାଦ। ରହୁଛି, ନମସ୍କାର, ବାଏ।